ମାଲିକେ ନମସ୍କାର, ଜୟ ଜଗନ୍ନାଥ। ଆଜି ପବିତ୍ର ମକର ସଂକ୍ରାନ୍ତିରେ ମୁଁ ସକାଳୁ ଉଠି ବାହାରି ଯାଉଛି ପ୍ରଭୁ ମାଧବାନନ୍ଦଙ୍କ ପାଖକୁ। ମାଲିକେ ଗାଡି ଚଲେଇଲା ବେଳକୁ ଶୀତରେ ତ ଅଣ୍ଟା ବଙ୍କା ହେଇଯାଉଥିଲା, ତଥାପି ଶୀତକୁ ଟିକେ କାଠେଇ ଦେଇ ଆମେ ପହଞ୍ଚି ଯାଇଥିଲୁ ମନ୍ଦିର ପାଖରେ। ମନ୍ଦିରରେ ପହଞ୍ଚିଲା ବେଳକୁ ରାତି ପାଖାପାଖି 3:30 ହେଇଥିଲା। ଆଉ ଏଠି ପହଞ୍ଚିକି ଦେଖିଲି କି ମାଲିକେ ଆମର ରାତି ସାରା ଦୀପରେ ବସି ଘିଅ ଲଗାଉଛନ୍ତି। ମଣି କାହିଁକି କହିଲ, ଆଜି ପରା ତାଙ୍କର ବେପାର ହବ। ମୁଁ ଭାବୁଥିଲି ଏତେ ରାତିରେ ଲୋକ ବେଶୀ କେହି ଆସିନଥିବେ, ହେଲେ ଲୋକଙ୍କର ଭିଡ ତ ଆପଣ ମାନେ ଦେଖିପାରୁଥିବେ। ହଁ, ଯେହେତୁ ଆଜି ମକର ସଂକ୍ରାନ୍ତି ଲୋକଙ୍କର ଭିଡ ତ ହବ ନା। ଆଉ ହଁ ମାଲିକେ, ଯେହେତୁ ଆଜି ସଂକ୍ରାନ୍ତି ସେଥିପାଇଁ ମୋ ଭାଇ ଦୋକାନରୁ ଗୋଟେ ଦୀପ ଆଣି ମୁଁ ବି ଗୋଟେ ଲଗେଇଥିଲି। ତାପରେ ମନ୍ଦିର ଭିତରକୁ ଯାଇ ପ୍ରଭୁ ମାଧବାନନ୍ଦଙ୍କୁ ଟିକେ ଦର୍ଶନ କଲି। କିଛି ସମୟ ଭିତରେ ସକାଳ ହେଇ ଆସିଥିଲା, ଆଉ ଆମ ମାଧବାନନ୍ଦଙ୍କ ପୀଠରେ ଭିଡ ବି ବଢି ଚାଲିଥିଲା। ପରେ ପରେ ସଂକୀର୍ତ୍ତନ ମଣ୍ଡଳୀ ବି ଚାଲି ଆସିଥିଲେ, ଆଉ ତାଙ୍କ ସଂକୀର୍ତ୍ତନକୁ ଆମେ ସମସ୍ତେ ମିଶି ଉପଭୋଗ କରିଥିଲୁ। ହରିନାମ ଜପରେ ମନ୍ଦିର ପୁରା କମ୍ପି ଉଠିଥିଲା। ହଁ ମାଲିକେ, ହରିନାମ ଜପରେ ମନ୍ଦିରରେ କି ଅପୂର୍ବ ଶାନ୍ତି, ଓହ ଭାଇ କହିଲେ ନ ସରେ। ମାଲିକେ ତାପରେ ଦିନ 12ଟା ବେଳକୁ ମନ୍ଦିରରେ ବସି ପ୍ରସାଦ ପାଇଲୁ। ଆଉ ହଁ, ପ୍ରସାଦଟା ବି ଭାରି ବଢିଆ ହେଇଥିଲା। ଯଦି ଆପଣ ମାନେ ଏଠିକି ଆଜି ଆସିଛନ୍ତି ତାହେଲେ କମେଣ୍ଟରେ ନିହାତି ଭାବରେ ଜଣାନ୍ତୁ।